କ୍ୟାବିନେଟ୍ ବୈଠକରେ ଶିକ୍ଷା, ରେଳ ଏବଂ ବାଣିଜ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶର ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା ଆରମ୍ଭ ହେବ। ପିଏମ୍ ପୋଷଣ ଶକ୍ତି ଅଭିଯାନ, ପିଲାଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ଉପକୃତ ହେବେ 11,22,000 ଅଧିକ ସରକାରୀ ଓ ବେସରକାରୀ ସାହାଯ୍ୟପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଶେଷ ହୋଇଛି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ପ୍ରେସ୍ କନ୍ଫରେନ୍ସ ମାଧ୍ୟମରେ ପ୍ରକାଶ କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏବଂ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋଏଲ। ସରକାରୀ ସ୍କୁଲରେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ଅଭିଯାନ ବା ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏହା ମାଧ୍ୟମରେ ଦେଶର 11,22,000 ଅଧିକ ସରକାରୀ ସ୍କୁଲ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ଏହାର ଲାଭ ପାଇବେ। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଥିପାଇଁ ଆଗାମୀ 5 ବର୍ଷରେ ଖର୍ଚ୍ଚ ହେବ 1,31,000 କୋଟି ଟଙ୍କା। ଏହାଦ୍ୱାରା ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ଉପଯୁକ୍ତ ପୋଷଣ ମିଳିବା ସହିତ ସ୍କୁଲରେ ସେମାନଙ୍କର ଉପସ୍ଥାନ ବଢ଼ିବ ବୋଲି ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଔର ଇସ୍ ଯୋଜନା କେ ମାଧ୍ୟମ ସେ ସରକାରୀ ସ୍କୁଲୋ ମେ ଜାନେ ୱାଲେ ବିଦ୍ୟାର୍ଥୀଙ୍କୁ ୟା ଗଭର୍ଣ୍ଣମେଣ୍ଟ ଏଡିଡ୍ ସ୍କୁଲ ହୋ ଉସ୍କେ ବିଦ୍ୟାର୍ଥୀଙ୍କୁ ଭି ଏସେ 11,20,000 ସେ ଜ୍ୟାଦା ସ୍କୁଲୋ କେ କରୋଡ଼ୋ ବିଦ୍ୟାର୍ଥୀଙ୍କୁ ଦୋପହର କା ଭୋଜନ ଭି ମିଳେଗା ଔର 5 ବର୍ଷ ତକ ଚଲନେ ୱାଲି ପିଏମ୍ ପୋଷଣ ମେ 1,31,000 କରୋଡ଼ ରୁପେ କା ବ୍ୟୟ ହୋଗା। ପିଏମ୍ ପୋଷଣ ଶକ୍ତି ଅଭିଯାନରେ ବିଶେଷ ଭାବେ ଲାଭବାନ ହେବେ ଓଡ଼ିଶା ଭଳି ରାଜ୍ୟ। ରାଜ୍ୟର ଅପପୃଷ୍ଟିରୁ 34% ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାର ବିକାଶ ହେଉନାହିଁ। ସୁଷମ ଖାଦ୍ୟ ଅଭାବରୁ ରାଜ୍ୟରେ ଉଚ୍ଚତା ଅନୁସାରେ ବହୁତ ପତଳା ହୋଇଯାଉଥିବା ଶିଶୁଙ୍କ ସଂଖ୍ୟା 20%। ରାଜ୍ୟରେ 5 ବର୍ଷରୁ କମ୍ ବୟସର 7 ପିଲାଙ୍କ ମଧ୍ୟରୁ ଜଣଙ୍କର ଖାଦ୍ୟ ଅଭାବରୁ ଉପଯୁକ୍ତ ଶାରୀରିକ ବିକାଶ ହୋଇପାରିନଥାଏ। ସେହିପରି ପୁଷ୍ଟିକର ଖାଦ୍ୟ ନ ମିଳିବାରୁ 3 ଜଣ ଶିଶୁଙ୍କ ଭିତରୁ ଜଣେ ବୟସ ତୁଳନାରେ ବହୁତ ଗେଡ଼ା ହୋଇଥାନ୍ତି ଏବଂ ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ଶିଶୁ ତାର ବୟସ ତୁଳନାରେ ବହୁତ କମ୍ ଓଜନର ହୋଇଥାଏ। ସେପଟେ ଜିରୋ ହଙ୍ଗର ସହ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟକୁ ପୂରଣ କରିବା ପାଇଁ ସହଯୋଗ କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଜୀ କି ସରକାର ପୋଷଣ କୁ ମହତ୍ୱ ଦେତି ହେ ଇସଲିଏ ଆଜ କ୍ୟାବିନେଟ୍ ନେ ଆନେ ୱାଲେ 5 ସାଲ କେ ଲିଏ 2021-22 ସେ ଲେକେ 2025-26 ତକ 5 ସାଲ କେ ଲିଏ ଲଗଭଗ 1,31,000 କରୋଡ଼ ରୁପିଆ କି ଖର୍ଚ୍ଚେ ମେ ପ୍ରଧାନମନ୍ତ୍ରୀ ପୋଷଣ ପିଏମ୍ ପୋଷଣ କାର୍ଯ୍ୟକ୍ରମକୁ ମଞ୍ଜୁରୀ ଦିଏ ହେ। ସେହିପରି ରେଳବାଇ କ୍ଷେତ୍ରରେ ମଧ୍ୟ ବୈଠକରେ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମଧ୍ୟପ୍ରଦେଶର ନିମଚ ରତଲାମ ଲାଇନ୍ ଏବଂ ଗୁଜରାଟର ରାଜକୋଟ କାନାଲୋଜ ଲାଇନ୍ର ଦୋହରୀକରଣକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାଦ୍ୱାରା ବାଣିଜ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟଗୁଡ଼ିକ ଅଧିକ ବିକାଶ କରିବେ ବୋଲି ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।